ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା। ଯଦି ଆପଣ ବି ଜଣେ ଇପିଏଫ୍ଓ ଧାରକ ତେବେ ଜାଣି ରଖନ୍ତୁ, ଦୂର ହେବ ଇପିଏଫ୍ଓରୁ ଟଙ୍କା ଉଠାଣର ଝଞ୍ଝଟ। ଏକକାଳୀନ କାଢ଼ି ହେବ ସବୁତକ ଟଙ୍କା। ସରକାର ଦୂର କରିବେ କୋଟିଏ ସରକାରୀ କର୍ମଚାରୀଙ୍କ ଚିନ୍ତା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଅର୍ଥାତ୍ ଇପିଏଫ୍ଓ ସଦସ୍ୟମାନଙ୍କୁ ଗୁରୁତ୍ୱ ଆଶ୍ୱସ୍ତି ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଆଗାମୀ ଦିନରେ ସଦସ୍ୟମାନେ ଯେକୌଣସି ସମସ୍ୟାରେ ସେମାନଙ୍କର ସମ୍ପୂର୍ଣ୍ଣ ଇପିଏଫ୍ ଆକାଉଣ୍ଟ ବାଲାନ୍ସ ଉଠାଇ ପାରିବେ। ସଂଗଠନର 2 ଜଣ ଅଧିକାରୀ ନାମକୁ ଓପନ୍ ରଖିବା ପାଇଁ ସର୍ତ୍ତରେ ଗଣମାଧ୍ୟମକୁ ରିପୋର୍ଟ ଦେଇ କହିଛନ୍ତି ଯେ ଇପିଏଫ୍ଓ ଗୃହ, ବିବାହ ଏବଂ ଶିକ୍ଷା ପାଇଁ 18 ସେନାକୁ ଗହଳ କରିପାରେ। ତାଛଡ଼ା ସରକାର ଅବସରରେ ସଞ୍ଚୟ ଯୋଜନାରେ ଏହି ପରିବର୍ତ୍ତନଗୁଡ଼ିକୁ 1 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ବିଚାର କରୁଛନ୍ତି। ତାଛଡ଼ା ଏହା ବି ସୂଚନା ରହିଛି ଯେ କି ଆମ ସଦସ୍ୟମାନଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଇବାକୁ ଚାହୁଁନାହାନ୍ତି। ଏହା ସେମାନଙ୍କର ଟଙ୍କା ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନଙ୍କର ପାଣ୍ଠି ପରିଚାଳନା କରିବାକୁ ବା କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିବା ଉଚିତ। ତଥାପି ଅଧିକାରୀମାନେ ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକରେ ବିବରଣୀ ସେୟାର କରିନାହାନ୍ତି ବା କରିନାହିଁ। ତେବେ ବର୍ତ୍ତମାନ ସଦସ୍ୟମାନେ କେବଳ 58 ବର୍ଷ ବୟସ ଅବସରରେ ନେବା ପରେ କିମ୍ବା 2 ମାସରୁ ଅଧିକ ସମୟ ପାଇଁ ବେକାର ରହିବା ପରେ ସେମାନଙ୍କର ସମ୍ପୂର୍ଣ୍ଣ ଇପିଏଫ୍ଓ ବାଲାନ୍ସ ଉଠାଇ ପାରିବେ। କିନ୍ତୁ ବର୍ତ୍ତମାନ ଇପିଏଫ୍ଓ ପାଣ୍ଠି ଉଠାଇବା ପରେ ଅନେକ କଟକଣା ରହିଛି। ଜଣେ ସଦସ୍ୟ ଭାଇ ଭଉଣୀ କିମ୍ବା ପିଲାଙ୍କ ବିବାହ ପାଇଁ କର୍ମଚାରୀଙ୍କ ଅବଦାନ ଏବଂ ସମୃଦ୍ଧିର 50% ପର୍ଯ୍ୟନ୍ତ ଉଠାଇବା ପାଇଁ 7 ବର୍ଷର ସର୍ବନିମ୍ନ ସେବା ଆବଶ୍ୟକ। ତେଣୁ ଖୁବ୍ ଶୀଘ୍ର ଇପିଏଫ୍ଓ ଧାରୀ ଟଙ୍କା ଉଠାଇ ପାରିବେ ବୋଲି ସୂଚନା ରହିଛି। ତ ଫ୍ରେଣ୍ଡସ୍, ଇଏ ହୋଇଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଅପଡେଟ୍ଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।